ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ବିନିତା, ମୋ ଘର ହେଉଛି କଟକ। ମୁଁ ଆସିଥିଲି ଏଠିକି ସୀତା ଭୂମିକାରେ ଅଭିନୟ କରିବାକୁ। ସୀତା ରୋଲ୍ଟା ଗୋଟେ ଛୋଟିଆ ରୋଲ୍ ନୁହଁ। ସେ ଜଣେ ହେଉଛନ୍ତି ମା, ତ ତାଙ୍କ ଚରିତ୍ରଟା ନିଭେଇବାଟା ବହୁତ କଷ୍ଟ। ତ ମୁଁ ମୋର ଯେତିକି ବେଷ୍ଟ ଦେବା କଥା ମୁଁ ଦେଇଛି। ତାପରେ ତ ଅଡ଼ିଏନ୍ସ ଅଛନ୍ତି, ସେ କହିବେ କେମିତି ଲାଗିଲା ତାଙ୍କୁ। ଆଉ ମୁଁ ରୋଲ୍ କଲିଣି 2-3 ବର୍ଷ ହେବ ରୋଲ୍ କରୁଛି, ପଢ଼ାପଢ଼ି କରୁଛି, ତ ରୋଲ୍ ବେଶୀ କରିନି। ପୌରାଣିକ ନାଟକ ତ ମୁଁ ଜମା ବି କରିନି, ଏଇଟା ପ୍ରଥମ ଥର କରୁଛି। ତ ବହୁତ ଖୁସି ଲାଗୁଛି, ବହୁତ ମାନେ ନିଜକୁ ମାନେ ଗୋଟେ ଆତ୍ମଶାନ୍ତି ଗୋଟେ ମିଳିଲା, କିଛି ନୂଆ ଜିନିଷ ଶିଖିଲି। ଆଉ ଗୋଟେ କଥା କି ମୋ ଲାଇଫ୍ର ଏଇଟା ପର୍ସନାଲି କହିବାକୁ ଗଲେ ମୋ ଲାଇଫ୍ରେ ଏଇଟା ବହୁତ ପ୍ରଭାବ ପକାଇବ ନା। ଯେମିତି ମୁଁ ଟିକେ ଚିଡ଼ଚିଡ଼ା ପିଲା, ମୁଁ ଏ ରୋଲ୍ଟା କରିସାରିଲା ପରେ ବହୁତ ମାନେ ଶାନ୍ତ ସରଳ ହେଇଗଲିଣି। ତ ଏଇଟା ମୋତେ ବହୁତ ଖୁସି ଲାଗୁଛି ଯେ କିଛିଟା ଶିକ୍ଷା ମିଳିଲି। ଯେହେତୁ ମୋ ଘର କଟକ, ତ ସେପଟ ସାଇଡ଼୍ରେ ଏ ଜିନିଷ ସବୁ ହୁଏନି, ଆପଣମାନେ ବି ଜାଣିଥିବେ ଭଲ ଭାବରେ, ଅଡ଼ିଏନ୍ସ ବି ଜାଣିଥିବେ। ତ ଯେତିକି ବି ଆସିଲି, ଯେଉଁଟା ବି ଶିଖିଲି, ବହୁତ ଖୁସି ଲାଗିଲା, ବହୁତ ହାପି। ଆଉ ମୁଁ ମାନେ ବେଡ଼େନର ସମସ୍ତ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଯିଏ ମୋତେ ସୀତା ଭୂମିକାରେ ଅଭିନୟ କରିବାକୁ ସୁଯୋଗ ଦେଲେ, ମୋତେ ସେତିକି ଯୋଗ୍ୟର ଭାବିଲେ। ତ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ଏମିତି ଭଗବାନଙ୍କର ଆଶୀର୍ବାଦ ଥାଉ, ଭେଡ଼େନ ମାଟିର ଆଶୀର୍ବାଦ ଥାଉ, ଭେଡ଼େନ ମାନେ ସମସ୍ତ କର୍ମକର୍ତ୍ତାଙ୍କର ଆଶୀର୍ବାଦ ଥାଉ, ମୁଁ ନେକ୍ସଟ ବର୍ଷ ବି ଏମିତି ଆସିପାରେ। ଆପଣମାନଙ୍କର ସାହାଯ୍ୟ ସହଯୋଗ ନିହାତି ଥାଉ। ଆଉ ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଗୋଟେ ଏତେ ସୁନ୍ଦର ସୁଯୋଗ ମୋତେ ଦେଇଛନ୍ତି। ଆଉ ମୁଁ ମୋ ଚରିତ୍ରଟାକୁ ସେତିକି ସୁନ୍ଦର ଭାବରେ ନିଭେଇ ପାରିଛି କି ନାହିଁ ସେଟା ତ ମୁଁ ଜାଣିନି, କିନ୍ତୁ ଆଜି ହେଉଛି ଶେଷ ରଜନୀ, ମାନେ ବିଦାୟ ରଜନୀ। ଯିବାକୁ ତ ଇଚ୍ଛା ହେଉନି, ଯେହେତୁ ଗୋଟେ କଳାକାରର ମନ ସବୁବେଳେ ଯେଉଁଠି ଥାଏ ସମସ୍ତଙ୍କ ସହିତ ବାନ୍ଧିକି ଥାଏ। ଆଜି ଶେଷ ରଜନୀ ତ ଦୁଃଖ ଲାଗୁଛି। ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ଯେମିତି ଆସନ୍ତା ବର୍ଷ ଆଉ ଥରେ ଏମିତି ଆସିପାରେ। ତ ଏବେ ମୁଁ ଅପେକ୍ଷାରେ ଅଛି, ମୋର ସ୍ୱାମୀ ନିହାତି ଆସିବେ, ତ ତାଙ୍କର ଅପେକ୍ଷାରେ ସୀତା ଏବେ ଅଛନ୍ତି। ଭଗବାନ ଆସିବେ, ରାବଣକୁ ବଧ କରି ସସମ୍ମାନେ ତାଙ୍କ ସ୍ତ୍ରୀକି ସାଙ୍ଗ ସାଙ୍ଗରେ ଅଯୋଧ୍ୟା ନେଇଯିବେ। ତ ଆପଣମାନେ ବି ଏମିତି ରୁହନ୍ତୁ। ଭିଡ଼ିଓ ମାଧ୍ୟମରେ ଆପଣମାନେ ଯେଉଁମାନେ ବି ଘରେ ଅଛନ୍ତି, ଖାସ କରି ଆପଣମାନଙ୍କୁ କହୁଛି ଯେ ଏ ବର୍ଷ ତ ଆଜି ତ ଲାଷ୍ଟ ହେଇଗଲା, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଆସନ୍ତା ବର୍ଷକୁ ଆପଣମାନେ ନିଶ୍ଚୟ ଫୁଲ୍ ଭାବରେ ଏନ୍ଜୟ କରନ୍ତୁ, ଲାଇଭ୍ ଆସନ୍ତୁ, ଏଇଟା ଲାଇଭ୍ ଶୋ ଦେଖନ୍ତୁ। ମାନେ ସୀତାମାତା, ରାମ ସୀତା ଯାହା ତାଙ୍କ ବାଲ୍ୟଲୀଳା କରିଯାଇଥିଲେ, ସେଇଟା ଆପଣ ଲାଇଭ୍ ଦେଖିବେ, ବହୁତ ଖୁସି ଲାଗିବ, ଆତ୍ମସନ୍ତୁଷ୍ଟି ମିଳିବ। ଆପଣ ଖୁସି ହେବେ, ମୁଁ ବି ଖୁସି ହେବି, ଅନ୍ୟଙ୍କୁ ବି ହସେଇବ। ଜୟ ଜଗନ୍ନାଥ। ତମେ ଚୁପ୍ ରୁହ ଲକ୍ଷ୍ମଣ। ପ୍ରଭୁ, ମୁଁ ଆପଣଙ୍କୁ କେବେ କିଛି ମାଗିନି। ପ୍ରଭୁ, ଆପଣ କ'ଣ ମୋତେ ଏଇ ଛୋଟିଆ ଜିନିଷଟେ ଦେଇପାରିବେନି? ତାପରେ ପ୍ରଭୁ ଦେଇଛନ୍ତି। ଆଉ